10% ଗରିବ ଆଧାରିତ ଆରକ୍ଷଣ ଓଡ଼ିଶାରେ ତୁରନ୍ତ ଲାଗୁ କରିବା ଦାବିରେ କ୍ରାନ୍ତିବୀର ସଂଗଠନ ପକ୍ଷରୁ ବିକ୍ଷୋଭ। ପାର୍ଲାମେଣ୍ଟରେ ବହୁମତରେ ଗୃହୀତ 10% ଗରିବ ଆଧାରିତ ଆରକ୍ଷଣ ଆଇନରେ ପ୍ରଣୀତ ହେବା ପରେ ଗତ ଫେବୃଆରୀ ମାସ ପହିଲାରୁ କେନ୍ଦ୍ର ସରକାର ଏହାକୁ ସମସ୍ତ ସରକାରୀ ଚାକିରି ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଲାଗୁ କରିଥିଲେ। ମଧ୍ୟ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଓଡ଼ିଶାରେ ସରକାର ଅଧୀନ ଚାକିରି କ୍ଷେତ୍ରରେ ଲାଗୁ କରାନାହିଁ। ଏହି ଗରିବ ଆଧାରିତ 10% ଆରକ୍ଷଣ ତୁରନ୍ତ ଓଡ଼ିଶାରେ ଲାଗୁ କରିବା ପାଇଁ କ୍ରାନ୍ତିବୀର ଫାଉଣ୍ଡେସନ ଓ ଅନ୍ୟ ସମମନୋଭାବପନ୍ନ ସଂଗଠନମାନଙ୍କ ପକ୍ଷରୁ ଆଜି ଭୁବନେଶ୍ୱର ଲୋୟର ବିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦେଖନ୍ତୁ, ଆଉ କେନ୍ଦ୍ର ସରକାର ଆମର ଫେବୃଆରୀ ପହିଲାରୁ ଇଡବ୍ଲ୍ୟୁଏସ୍କୁ ଅଲ୍ ଇଣ୍ଡିଆରେ ଲାଗୁ କଲେଣି, କିନ୍ତୁ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ତାଙ୍କ ନିଦ ଭାଙ୍ଗୁନି। ବୋଧେ ଓଡ଼ିଶା ସରକାର ଭାବୁଛନ୍ତି କି ଓଡ଼ିଶାରେ ଗରିବ ନାହାନ୍ତି, ଯଦି ଗରିବ ନାହାନ୍ତି ତାହେଲେ 5 ଟଙ୍କା ଭାତ ଡାଲମା କାହା ପାଇଁ, ବିଜୁ ପକ୍କା ଘର ଯୋଜନା କାହା ପାଇଁ, ଆଉ ଆମର ଯେଉଁ କରୁଛନ୍ତି କାଳିଆ ଟଙ୍କା ସେଟା କାହା ପାଇଁ। ଯଦି ଓଡ଼ିଶାରେ ଗରିବ ନାହାନ୍ତି ତାହେଲେ ଏମାନେ କେଉଁମାନେ ପାଉଛନ୍ତି? ତାହେଲେ ଭୂତମାନେ ପାଉଛନ୍ତି। ଯଦି ଗରିବମାନେ ପାଉନାହାନ୍ତି ତ ଅନ୍ୟମାନେ ପାଇବାଟା ଏଇଟା ହକଦାର ନୁହେଁ। ତ ଯଦି ଗରିବ ଗୋଟେ ଛାତ୍ରଟେ ଜବ୍ ପାଇବାରେ ଇଡବ୍ଲ୍ୟୁ ସାର୍ଟିଫିକେଟ୍ ତାକୁ ସହଯୋଗ କରିପାରୁଛି, ଯଦି ଗୋଟେ ଗରିବ ପିଲାଟେ ଯଦି କଲେଜରେ ଆଡ଼ମିସନ ପାଇଁ ଇଡବ୍ଲ୍ୟୁ ସାର୍ଟିଫିକେଟ୍ ତାକୁ ପାଇପାରୁଛି, ସାର୍ଟିଫିକେଟ୍ଟା ଦେଲେ ସେ ଆଡ଼ମିସନ କରିପାରୁଛି, ତେଣୁ ସେଇଟା ଆଗୁଆ ଲାଗୁ କରିବା ଦରକାର। କିନ୍ତୁ ଏ କାମ ନକରି ଭୋଟ୍ ରାଜନୀତି ଭୋଟ୍କୁ କିଣିବା ପାଇଁ ରାଜ୍ୟ ସରକାର ଏଇ ଯେଉଁ କାଳିଆ ଯୋଜନା ହେନ୍ତେନ୍ ଏଇଭଳିଆ କରିକି ଯେଉଁଗୁଡ଼ାକ ପଇସା ଏଇ ଭୋଟ୍ କିଣିବା ପାଇଁ ଯେଉଁ ଗୋଟେ ଦିନ ଚକ୍ରାନ୍ତ ଚଲେଇଛନ୍ତି, ଏଇଟାକୁ ଆମେ ବିରୋଧ କରୁଛୁ। ଏବଂ ଇଡବ୍ଲ୍ୟୁଏସ୍କୁ ବହୁତ ଶୀଘ୍ର ଓଡ଼ିଶାରେ ଲାଗୁ ନକଲେ ଏହାକୁ ଓଡ଼ିଶା ବ୍ୟାପୀ କରାଯିବ ଏବଂ ସାରା ଓଡ଼ିଶାରେ ଆନ୍ଦୋଳନ କରାଯିବ, ବେଳପରେ ଓଡ଼ିଶାକୁ ଭବିଷ୍ୟତ ଅଚଳ ମଧ୍ୟ କରିବା ପାଇଁ ଆମେ ଆହ୍ୱାନ କରୁଛୁ। ଆମର ଓଡ଼ିଶା ଇଡବ୍ଲ୍ୟୁଏସ୍ ଆନ୍ଦୋଳନ ଆମର ଜଡ଼ିତ ବର୍ତ୍ତମାନ ଆପଣ ଦେଖିବେ ଯେ ଗତ ପାର୍ଲାମେଣ୍ଟ ସେସନରେ ବଡ଼ ସମସ୍ତଙ୍କର ସହଯୋଗରେ ଆମର ଓଡ଼ିଶାର ବିଜେଡ଼ି ଦଳ ହୁଅନ୍ତୁ ବା ଶାସକ ଦଳ ବିଜେପି ସବୁ ଦଳର ସହଯୋଗରେ 10% ଇଡବ୍ଲ୍ୟୁଏସ୍କୁଟା ଲାଗୁ ହେଲା। ଆସିଲା କେନ୍ଦ୍ର ସରକାର ତୁରନ୍ତ ଫେବୃଆରୀ ପହିଲାରୁ ଲାଗୁ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ତାକୁ ଲାଗୁ କରିପାରିନାହାନ୍ତି। କାହିଁକି ଲାଗୁ କରିପାରିନାହାନ୍ତି ତା'ର କିଛି କାରଣ ନାହିଁ, କାହିଁକିନା ଏଥିରେ କୌଣସି ଇନଫ୍ରାଷ୍ଟ୍ରକ୍ଚର ଦରକାର ନାହିଁ, ଅଲରେଡ଼ି ଏଇଟା ଆକ୍ଟ ହେଇକି ଅଛି, ତେଣୁ କେବଳ ଓଡ଼ିଶାରେ ଲାଗୁ କରିବା କଥା। ସେଟା ଲାଗୁ କରିଲେ ଅନେକ ଗରିବ ସାଧାରଣ ଛାତ୍ରଛାତ୍ରୀ ଉପକୃତ ହେବେ ଆଉ ଗରିବ ଯୁବକ ଯୁବତୀମାନେ ଉପକୃତ ହେବେ। କିନ୍ତୁ ନିଜକୁ ଗରିବମାନଙ୍କ ପ୍ରତି ଉତ୍ସର୍ଗୀକୃତ ସରକାର କହୁଥିବା ନବୀନ ସରକାର କାହିଁକି ପୂର୍ବ ଲାଗୁ କରିନାହାନ୍ତି ତା'ର କାରଣ ବି ଆମେ ବୁଝିପାରୁନୁ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସବୁ ଲୋକାଭିମୁଖ କାର୍ଯ୍ୟକୁ ଅବହେଳା କରୁଛନ୍ତି, ଅଣଦେଖା କରୁଛନ୍ତି ଏବଂ ସବୁବେଳେ ସାଧାରଣ ଜନତାମାନଙ୍କୁ ଟଙ୍କାକିଆ ଚାଉଳ ମାଧ୍ୟମରେ ଆତ୍ମନିର୍ଭରଶୀଳରୁ ବଞ୍ଚିତ କରିବା ପାଇଁ ଏବଂ ଭୋଟ୍ ବ୍ୟାଙ୍କକୁ ହାତେଇବା ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ କରିବା ଯେଉଁ କୃତକ୍ର କରୁଛନ୍ତି ତାହାକୁ ଆମେ ଲୋକଙ୍କୁ ସାଧାରଣ ଜନତାଙ୍କୁ ସଚେତନ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ପଦକ୍ଷେପ ନେଇଛୁ। ମୁଖ୍ୟତଃ ପାର୍ଲାମେଣ୍ଟରେ ବିଗତ ଦିନରେ ଯେଉଁ ଇଡବ୍ଲ୍ୟୁଏସ୍ ଯେଉଁ ଲାଗୁ କରାଯାଇଛି 10% ଗରିବ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା ଉଚ୍ଚଶିକ୍ଷା ଏବଂ ଚାକିରି କ୍ଷେତ୍ରରେ, ତାକୁ ଏଇ ଓଡ଼ିଶା ସରକାର କ'ଣ ପାଇଁ ବିରୋଧ କରୁଛନ୍ତି, ତା ଭିତରେ କ'ଣ ଚକ୍ରାନ୍ତ ରହିଛି, ସେଇଟା ଆମର ଏକ ଶିକ୍ଷିତ ପିଲା ହିସାବରେ ଆମମାନଙ୍କ ମନ ମଧ୍ୟକୁ ଆସିପାରୁନି। ସେଥିପାଇଁ ଆଜି ଆମ ଭିତରେ ସମସ୍ତେ ଶିକ୍ଷିତ କିଛି ଆଗ୍ରହୀ ଉତ୍ସାହୀ ଯୁବକ ଯୁବତୀ ବୟସ୍କ ବୁଦ୍ଧିଜୀବୀମାନେ ମଧ୍ୟ ଆମ ସଙ୍ଗରେ ଉପସ୍ଥିତ ରହିଛନ୍ତି। ଏଇଟା ଏ ମାଧ୍ୟମରେ ଆମେ ଏଇ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣମାନଙ୍କୁ ସଚେତନ କରୁଛୁ, ପ୍ରତି ଘର ଘରେ ପ୍ରତି ରାଜରାସ୍ତାରେ ଆପଣମାନେ ଆସି ଏହାକୁ ବିରୋଧ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ହିଁ ଉପକୃତ ହେବେ, ସାଧାରଣ ଜନତା ଉପକୃତ ହେବେ, ଆପଣମାନଙ୍କର ପିଲାମାନେ ଭବିଷ୍ୟତରେ ଭଲ ପାଠଶାଠ ପଢ଼ିକି ଭଲ ଜାଗାରେ ଚାକିରିଟିଏ କରିପାରିବେ, ହୁଏତ ଆପଣମାନେ କାହାକୁ ହାତ ପତେଇବାକୁ ପଡ଼ିବନି। ଏ ସରକାର ଆପଣମାନଙ୍କୁ ଯେଉଁ ମାଗିକିଆ ଭଳି କରିକି ଲିଷ୍ଟର ନାଁ ଉଠାଇ ଆପଣଙ୍କୁ ରାଜନୀତି କରିବା ପାଇଁ ଚକୁ ଚକ୍ର ଚକ୍ରାନ୍ତ କରୁଛି, ତାଠୁ ଆପଣମାନେ ବଞ୍ଚିତ ହେବେ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଇ ଯେଉଁ ଆପଣ ଏହାକୁ ଏଇ ମିଡ଼ିଆ ମାଧ୍ୟମରେ ଏତେ ବ୍ୟାପକ କରନ୍ତୁ, ଏହା ସରକାରଙ୍କ କାନ ପର୍ଯ୍ୟନ୍ତ ପହଞ୍ଚୁ ଏବଂ ଏଇ ଇଡବ୍ଲ୍ୟୁଏସ୍କୁ ଲାଗୁ କରିବା ପାଇଁ ତୁରନ୍ତ ପଦକ୍ଷେପ ନିଆଯାଉ। ଭୁବନେଶ୍ୱରରୁ ସାଦିକ ଲିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।